ରାଇରଙ୍ଗପୁରଠାରେ ଉପଖଣ୍ଡ ସ୍ତରୀୟ ପଞ୍ଚସ୍ତରୀତମ ସାଧାରଣତନ୍ତ୍ର ଦିବସ ଦୁଇହଜାର ଚବିଶ ସମାରୋହରେ ପାଳିତ ରାଇରଙ୍ଗପୁର ତ ଛବିଶ ଏକ ଦୁଇହଜାର ଚବିଶ ତାରିଖ ଆଜି ବାମନାଟି ସଦର ମହକୁମା ରାଇରଙ୍ଗପୁର ଠାରେ ପଞ୍ଚସ୍ତରୀତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି ଏହି ପବିତ୍ର ଦିବସ ପାଳନ ଅବସରରେ ସକାଳ ଆଠଟା ତିରିଶ ମିନିଟ୍ ସମୟରେ ସ୍ଥାନୀୟ କାଚେରୀ ପଡ଼ିଆଠାରେ ଆୟୋଜିତ ଉପଖଣ୍ଡ ସ୍ତରୀୟ ଆନୁଷ୍ଠାନିକ ଉତ୍ସବରେ ଶ୍ରୀଯୁକ୍ତ ସରୋଜ କୁମାର ଦାସ ଓଏସ୍ ସମ୍ମାନୀୟ ଉପଜିଲ୍ଲାପାଳ ବାମନାଘାଟି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ ଏହି ଅବସରରେ ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣ କହିଥିଲେ କି ଆମ ଦେଶର ପୂର୍ବଶ୍ୱରୀ ତଥା ମହାମଣିଷୀମାନଙ୍କ ଆତ୍ମବଳିଦାନ ନିଃସ୍ୱାର୍ଥପରେ ସେବା ତଥା ଯେଉଁମାନଙ୍କ ଉତ୍ସର୍ଗୀକୃତ ମନୋଭାବ ପ୍ରତିଫଳନ ସ୍ୱରୂପ ବିଶ୍ୱ ମାନଚିତ୍ରରେ ଏକ ସାର୍ବଭୌମ ଧର୍ମନିରପେକ୍ଷ ଗଣତନ୍ତ୍ର ରାଷ୍ଟ୍ର ରୂପେ ଆଜି ଆମେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରୁଛୁ ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶର ସର୍ବାଙ୍ଗୀନ ଉନ୍ନତି ও সুরক্ষা নিমন্তে নিজ নিজের দায়িত্ব সম্পাদক করা যদি আমি এই জাতীয় পতা তেলে সম্মিলিতভাবে সংকল্পবদ্ধ তে এব আজ এক পবিত্র দিবসের সেই মহামনীষী মান আমার আত্মব্রতি আমার শ্রেষ্ঠ শ্রদ্ধাঞ্জলি এসে বিশ্ব দারবার ভারতক আহরি শক্তিশা সুদৃঢ় গণতান্ত্রিক রাষ্ট্র রূপে প্রতিষ্ঠা করার আগামী সাধারণ নির্বাচন ସମସ୍ତ ଯୋଗ୍ୟ ମତଦାତାମାନଙ୍କୁ ସେମାନଙ୍କ ମତଦାନଙ୍କ ଅଧିକାରକୁ ନିଶ୍ଚିତ ଭାବେ ସାବ୍ୟସ୍ତ କରିବାକୁ ମୁଖ୍ୟ ଅତିଥି ତଥା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଦାସ ପରାମର୍ଶ ଦେଇଥିଲେ ଆଜିର ଅନୁଷ୍ଠିତ ପ୍ୟାରେଡ୍ରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଏନ୍ସିସି ସ୍କାଉଟ ଗାଇଡ଼ ରେଡକ୍ରସ୍ ଓ ସିଭିଲିୟନ୍ ଦଳରୁ ମୋଟ ଚବିଶ କୋଟି ଦଳ ଅଂଶଗ୍ରହଣ କରିଥିଲେ এবং প্যারেড পরে বিভিন্ন শিক্ষানুষ্ঠান ছাত্র ছাত্রী দ্বারা সামাজিক শিক্ষণীয় বার্তা পৌঁছাউ বা বিষয়বস্তু উপরে আধারিত সাংস্কৃতিক কার্যক্রম প্রদর্শিত করেছিল আজ প্যারেড প্রতিযোগিতার শ্রেষ্ঠ বিবেচিত এনসিসি সি বর্গের রাইরংপুর উচ্চ বিদ্যালয় স্কাউট গাইড্রে রেডক্রস ক্রস সরকারি বালিকা উচ্চ বিদ্যালয় রেড ও সিভিলিয়ন বর্গের কেরল পব্লিক স্কুল অতিথি ସିଲଟ ପ୍ରଦାନ କରି ପୁରସ୍କୃତ କରିଥିଲେ ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଦାମୀ ବା ସରକାରୀ ୟୁପି ସ୍କୁଲ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓ କେରଲା ପବ୍ଲିକ ସ୍କୁଲକୁ ଯଥାକ୍ରମେ ପ୍ରଥମ ଦ୍ୱିତୀୟ ଓ ତୃତୀୟ ଭାବେ ମନୋନୀତ କରାଯାଇ ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କୃତ କରାଯାଇଥିଲା ଏହି ଅବସରରେ ପଞ୍ଚସ୍ତରୀତମ ସାଧାରଣତନ୍ତ୍ର ଦିବସ ପାଳନ ଉପଲକ୍ଷେ ପୂର୍ବରୁ ଅନୁଷ୍ଠିତ ହୋଇଯାଇଥିବା ବିଭିନ୍ନ ପ୍ରତିଯୋଗିତାର କୃତ୍ତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରିବା ସହ ବାମନଘାଟି ଅଞ୍ଚଳର ରାଜ୍ୟ ସ୍ତରରେ କୃତିତ୍ୱ ହାସଲ କରିଥିବା ଆଠ ଜଣ କୃତି କ୍ରୀଡ଼ାବତୀଙ୍କୁ ଉପଖଣ୍ଡ ପ୍ରଶାସନ ତରଫରୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା ପରେ ପରେ ମୁଖ୍ୟ ଅତିଥି ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ରୋଗୀମାନଙ୍କୁ ଏବଂ ରାଇରଙ୍ଗପୁର ଉପକାରାଗାରର ଅନ୍ତେବାସୀମାନଙ୍କୁ ଫଳ ବିସ୍କୁଟ ବଣ୍ଟନ କରିଥିଲେ ଉପଖଣ୍ଡ ପ୍ରଶାସନ ତରଫରୁ ପ୍ୟାରେଡ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ମିଷ୍ଟାନ୍ ବଣ୍ଟନ କରାଯାଇଥିଲା ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ପ୍ରତିଶରରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ବିଭାଗ ଦ୍ୱାରା ଡାକବାଜି ଯନ୍ତ୍ର ଯୋଗେ ସହରରେ ରୋମଧମଧୁନ ପରିବେଷଣ ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା আজ অনুষ্ঠিত কার্যক্রমে রায়রঙ্গপুর উপখণ্ড আরক্ষী অধিকারী শ্রী গোকুণানন্দ সাহু রাইরংপুর টাউন থানা আই আই শ্রী সুচন্দ্র মাহলিকা রায়রঙ্গপুর পৌরপালিকার কাউনসিলর বৃন্দ সহকারী অগ্নিশম অধিকারী শ্রী কৃষ্ণচন্দ্র সামল রাইরঙ্গপুর পৌরপালিকার কার্যনির্বাহী অধিকারী শ্রী ररङपुरकल संघ सभापति श्री अक्षय कुमार कुमारहा अवसरप्राप्त प्रधान शिक्षक श्री दिलीप कुमार महा रुरु महिला विद्यालयर अध्यक्ष श्री विजय कुमार राम प्रमुखको समेत विभिन्न विभागीय पदाधिकारी सहरर मान्य गण्य व्यक्ति ओ विभिन्न गणमाधम प्रतिनिधि उपस्थित सरकारी ଶିକ୍ଷକ ଶ୍ରୀ ରଞ୍ଜନ କୁମାର ନନ୍ଦ ମଞ୍ଚ ପରିଚାଳନା କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଉପଜିଲ୍ଲାପାଳଙ୍କ ତତ୍ଵାବଧାନରେ ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କରେ ଅଧିକାରୀ ଶ୍ରୀ ବିକାଶ ରଞ୍ଜନ ମହାନ୍ତି ପରିଚାଳନା କରିଥିଲେ ଏବଂ ଉକ୍ତ କାର୍ଯ୍ୟାଳୟରେ ନିକ୍ଷେପକ ଶ୍ରୀ ପ୍ରଫୁଲ୍ଲ କୁମାର ସାହୁ ଗ୍ରନ୍ଥଗାରିକା ଶ୍ରୀ ହରିଶ୍ଚନ୍ଦ୍ର ମହାପାତ୍ର ଓ ସଂଗ୍ରାମ ବିଶ୍ୱାଳ ପରିଚାଳନାରେ ସହଯୋଗ କରିଥିଲେ ରାଇରଙ୍ଗପୁରରୁ ଶ୍ୟାମଲନ୍ଦ ପରିଡ଼ାଙ୍କ ରିପୋର୍ଟ खबर ही